ହାଇ ସାଙ୍ଗମାନେ, welcome to my new vlog। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରିବେ ମୋତେ ଏଇ ବ୍ଲଗ୍ରେ। ତ ଆମେ ଆଜି ବାହାରିକି ଆସିଥିଲୁ ବାବା ବରାଳ ବାଲୁକେଶ୍ୱରଙ୍କ ମନ୍ଦିରକୁ। ଯେହେତୁ ଆମେ ମାନସିକ ରଖିଥିଲୁ ବାବାଙ୍କ ପାଖରେ, ଆଜି 21 ଦିନ ପୂରଣ ହେଉଛି। ତ ଆମେ ଆସିଥିଲୁ ଆଜି ବାବାଙ୍କ ପାଖରେ ମାନସିକ ପୂରଣ କରିବା ପାଇଁ। ବାଟରେ ଗଲାବେଳେ ଯେହେତୁ ଆମକୁ ଭୋକ ଲାଗିଲା, ଆମେ ଏଇଠି ଦହିବରା ଖାଇ ଦେଇଥିଲୁ। ଦେନ୍ ଆସିକି ପହଞ୍ଚି ଯାଇଥିଲୁ ଆମେ ବାବାଙ୍କ ମନ୍ଦିରରେ। ତ୍ରେତୟା ଯୁଗର ଠାକୁର ହେଉଛନ୍ତି ବାବା ବରାଳ ବାଲୁକେଶ୍ୱର। ଲକ୍ଷାଧିକ ଲୋକଙ୍କ ମାନସିକ ପୂରଣ ହୋଇଥାଏ ଏଇଠାରେ। ଶହ ଶହ ଲୋକ ପ୍ରତ୍ୟେକ ଦିନ ଆସନ୍ତି ନିଜ ଦୁଃଖ ଜଣାଇବା ପାଇଁ ଠାକୁରଙ୍କୁ। ଲୋକଙ୍କର ବିଶ୍ୱାସ ଅଛି, କ୍ୟାନ୍ସର ରୋଗଠୁ ନେଇ ସନ୍ତାନ ପ୍ରାପ୍ତି, ପ୍ରତ୍ୟେକ ମାନସିକ ପୂରଣ ହୋଇଥାଏ ଏଇଠାରେ। ବନବାସ ବିଶ୍ରାମ ସମୟରେ ସୀତାଙ୍କ ପାଇଁ ଏହି ଜାଗାରେ ବାଲୁକାରେ ସ୍ଥାପନ କରାଯାଇଥିବାରୁ ନାଁ ହେଉଛି ବାବା ବରାଳ ବାଲୁକେଶ୍ୱର। ଶିବଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଏଇଠାରେ ପୂଜା କରାଯାଇଥାଏ। ଆଉ ହଁ, ବାବାଙ୍କର ବଜ୍ର ବିଭୂତି ଭାଗ୍ୟରେ ଥିଲେ ମିଳେ। ସେଦିନ ପୁରୁଣା ବସ୍ତ୍ର ପିନ୍ଧିକି ଯିବେ। ଜଳାଭିଷେକ ପରେ ପାପନାଶିନୀ କୁଣ୍ଡରେ ପୁରୁଣା ବସ୍ତ୍ରକୁ ପକାଇ ନୂତନ ବସ୍ତ୍ର ସେଠାରେ ପିନ୍ଧାଯିବ। ବହୁତ ଜୋରରେ ହିଁ ଖରା ହେଉଥିଲା। ବାବାଙ୍କ ଦର୍ଶନ ସାରି ଆମେ ଏବେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ଆଉ ନନା ବି ସେଠି ବହୁତ ଭଲ ଭାବରେ ହିଁ ସବୁ କଥା ବୁଝେଇକି ପୂଜା ବି ବହୁତ ଭଲ ଭାବରେ କଲେ। ସି ବିଚ୍ ଆସିଗଲୁ ଟିକେ ବୁଲିବା ପାଇଁ। ସି ବିଚ୍ରେ ଟିକେ ସମୟ ବୁଲାବୁଲି କରି ତାପରେ ଆମେ ଯିବୁ ଜଗା ଦର୍ଶନ କରିବା ପାଇଁ। ଯେହେତୁ 2ଟା ପାଖାପାଖି ହେଇଯାଇଥିଲା, ମନ୍ଦିର ବି ବହୁତ ଭିଡ଼ ଥିବ, ଭୋଗ ଲାଗି ନୀତି ବି ଆରମ୍ଭ ହେଇଯାଇଥିବ। ସି ବିଚ୍ରେ ପହଞ୍ଚି ଆମେ ଟିକେ ସି ଫୁଡ଼୍ ଖାଇ ଦେଇଥିଲୁ। ଯେହେତୁ ବାବାଙ୍କ ମନ୍ଦିରରେ ହିଁ ଆମେ ପ୍ରସାଦ ସେବନ କରିଥିଲୁ, ତ ବେଶୀ କିଛି ଖାଇବାକୁ ବି ଇଚ୍ଛା ହେଉନଥିଲା। ତାପରେ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ କୂଳକୁ। ଯେହେତୁ ବୈଶାଖ ମାସ ଶୁକ୍ଳ ପକ୍ଷରେ ଚନ୍ଦନ ଯାତ୍ରା ହୋଇଥାଏ ଆଉ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆଉ ରାମକୃଷ୍ଣ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି, ଏହି ପ୍ରଚଣ୍ଡ ଖରାରୁ ମୁକ୍ତି ପାଇବା ପାଇଁ ଦୀର୍ଘ 42 ଦିନ କାଳ ଭିତରେ ଚନ୍ଦନ ଯାତ୍ରା ଆଉ ବାହାରେ ଚନ୍ଦନ ଯାତ୍ରା ମଧ୍ୟ ହୋଇଥାଏ। ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ, 21 ଦିନ ମଧ୍ୟ ଏଇଟା ଚାଲିଥାଏ। ଲେଟ୍ ହେଇଯିବ ବୋଲି ଭାବି ଆମେ ଆଉ ଚାପ ଖେଳ ଦେଖିପାରିନଥିଲୁ। ତାପରେ ସେଇଠି ହିଁ ପାର୍କିଂ ଥିଲା, ତ ଆମେ ସେଇଠି ଗାଡ଼ିକି ପାର୍କିଂରେ ରଖିଦେଇ ଏବେ ଆମେ ଯାଉଛୁ ଫାଇନାଲି ଜଗା ଦର୍ଶନ କରିବା ପାଇଁ। ପତାକା ଲାଗି ନୀତି ସମୟରେ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା, ଯେହେତୁ କମ୍ ଭିଡ଼ ଥିଲା। ତାପରେ ଆମେ ଆନନ୍ଦ ବଜାରରେ ଅବଢ଼ା ଖାଇ ସେଇଠୁ ହିଁ ଭୋଗ କିଣି ଦେଇଥିଲୁ। ତାପରେ ଆସି ବାହାରେ ଟିକେ ବୁଲାବୁଲି କରିଦେଇଥିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ଘରକୁ ବି ଆସିବାର ଅଛି। ଭୁବନେଶ୍ୱର ପାଖରେ ଏତେ ଭିଡ଼ ଦେଖନ୍ତୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେନି। ରହିଲି, ବାଏ।